ଆକ୍ଚୁଆଲି ମୁଁ ଜାଣିନି ମୋ ମାଙ୍କୁ କାହିଁକି ଏତେ ଭଲ ପାଏ। ପୁରା ବର୍ଷ ସାରା ଅପେକ୍ଷା କରିଥାଏ କେତେବେଳେ ଲକ୍ଷ୍ମୀ ପୂଜା ଆସିବ ଆଉ ମୁଁ ମାଙ୍କର ପୂଜା କରିବି। ମୁଁ ତ ବେଶୀ କିଛି ଜାଣିନି, ବାକି ସ୍ନେହରେ ମାଙ୍କୁ ଡାକେ, ମାଙ୍କୁ ପୂଜା କରେ। ସମସ୍ତେ ବାହା ହେଇସାରିଲା ପରେ ମାଣ ବସାନ୍ତି, ବଟ୍ ମାଙ୍କ ସହିତ ମୋର ଗୋଟେ ମିରାକିଲ୍ ହେଇଥିଲା ପୁରୀ ଜଗନ୍ନାଥ ମନ୍ଦିରରେ। ତ ସେବେଠୁ ମୁଁ ମାଣବସା ଗୁରୁବାର କରେ। ଆଉ ମୁଁ ସବୁବେଳେ ଚାହେଁ ମୋ ମାଆ ବହୁତ ସୁନ୍ଦର ଦେଖାଯାଆନ୍ତୁ, ସବୁବେଳେ ଚେଷ୍ଟା କରେ ତାଙ୍କୁ ସଜ କରିବା ପାଇଁ। ତ ଆଜି ମାଣବସା ଗୁରୁବାର, ତ ମାଙ୍କୁ ମୁଁ ସଜ କରିଦେଇଛି ଆଉ ସକାଳର ଭୋଗ ଲଗେଇ ଦେଇଛି ଅଲରେଡି। ଏବେ ମୁଁ ବାସ୍ ଖାଲି ରୋଷେଇ କରିବି, ରୋଷେଇ କରିସାରିଲା ପରେ ମାନେ ଖରାବେଳର ଭୋଗ ଲଗେଇବି। ଆରେ କ୍ଷୀରି ବି କରିସାରିଲୁଣି ଦିଦି, ଭାତ ବି। ଏଇଟା ମୋର ଶାଗ ଫେଭରେଟ କୋଶିଲା। ଏଇଟା ପାଣିରେ କ'ଣ ବାଇଗଣ ପକେଇଛୁ? ଦହି ଏଇଟା ବାଇଗଣ ଡାଲମା କ'ଣ? ପାଇଁ କାଟିଛି, ଦହି ବାଇଗଣ କରିବୁନୁ? ଖାଇବୁ? ହଁ, ମୋତେ ଏଇଟା ପଠାଅ। କ'ଣ ମୋତେ ଦେଖାଯାଉନି, ମୁଁ ପାଖକୁ ଯାଇପାରୁନି। ଏଇଟା କୋବି ଭଜା କି ଆଜି ବହୁତ ଗୁଡ଼େ ଜିନିଷ ହବ। ଇସ୍, ଟିକେ ମୁହଁଟା ଟିକେ ମୁଖ ଦର୍ଶନ କରୁନୁ। ଆଜି କାହିଁକି ସରି ତୁ ସରି, ସଜବାଜ ହେଇନୁ ଭଲସେ? ରୋଷେଇ କରିଛୁ? ଡ୍ରେସ ଲାଗିଛୁ? ସକାଳୁ କେତେ ପୂଜା ହେଇଛି ଦେଖିଛୁ କି ନାହିଁ? ସେଇଥିପାଇଁ କି ମୋତେ ଟାଇମ ହେଲାନି, କାହିଁକି ନା ଠାକୁର ପାଇଁ ଭୋଗ ବି ଟାଇମରେ ଲାଗିବା ଦରକାର ନା। ତାପରେ ଭଲ ହ୍ୱାଇଟ ହ୍ୱାଇଟ ପିନ୍ଧୁ, ମମି ଫମି କେହି ନାହାନ୍ତି, ସେ ଶାଢ଼ୀଟା ବି ଖରାପ ହେଇଯିବ। ନା ରୋଷେଇ କରିବି ସବୁ ଲଗେଇଦେବି ନହେଲେ, ହଁ ସେଇଥିପାଇଁ ହାତ ଲଗଉନି। ବଢ଼ିଆ। ଆଉ ତ ଟିକେ ପରେ ଯେ ଆସିବୁ, ମୁଁ ଆଉ ବହୁତ କ'ଣ କରିଥିବି ତୁ ଦେଖି ଠିକ ଅଛି, ଯାଉଛି। ଯାଉ ବଡ଼ି ଧ୍ୟାନସେ କରୁଛୁ ନା ରୋଷେଇ? ତମେ ଯେତେ ପେସେନ୍ସ ଧରିକି ଆଉ ଯେତେ ଭଲ ପାଇକି କରିବ, ରୋଷେଇର ଟେଷ୍ଟ ସେତିକି ବଦଳି ଯାଏ। ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି କଲେ, ପେସେନ୍ସ ନ ଥାଇକି ରୋଷେଇ କଲେ ଜମା ରୋଷେଇ ଭଲ ଲାଗେନି। ଆଉ ମୁଁ ତ ପୁଣି ମୋ ଫେଭରେଟ ମାଙ୍କ ପାଇଁ କରୁଛି। ଏବେ ଦିଦିର ପରଟା ବନେଇବା ଟାଇମ ନା ଦିଦି? ୟେସ୍ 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 ଦିଦି ଦିଦି ଆଡଜଷ୍ଟ ଫ୍ୟାନଟା ଅନ୍ କରିଦେଲି, ଯୋ କରିଥିଲି ବନ୍ଦ ବନ୍ଦ ହେଇଗଲା। କରିଦେଲି ମୁଁ। ନାଇଁ ନାଇଁ, ଟିକେ ବହୁତ ନଏଜ୍ ଆସିବ ବା। ଦେଖିଲ କେତେ ସୁନ୍ଦର ଲାଗୁଛି ନା ଡାଲମା ଉପରଟା। ଆକ୍ଚୁଆଲି ଧନିଆ ପତ୍ରର ଫ୍ଲେଭର ହିଁ କିଛି ଅଲଗା ଦିଦି ନା? ମାନେ ସେଟା କେବଳ ମାନେ କେବେ କହିଲୁ, ଏଇ ଶୀତ ଦିନେ। ହଁ, ଆଉ ଗୋଟେ ବି ଯୋଉ ବଡ ବଡ ପତ୍ର ଧନିଆ ପତ୍ର ମିଳେ କୁଣ୍ଡରେ ସବୁ ଲଗାନ୍ତି, କଲିକତି ଧନିଆ ସେ ଭଲ ଲାଗେ, କିନ୍ତୁ କିନ୍ତୁ ଏଇ ଆମ ଛୋଟ ଧନିଆ ନା ଭଲ ଲାଗେ ନା? କଲିକତି ଧନିଆ ମୁଁ ଗଛ କେଯାଏ ଲଗେଇଥିଲି, ସେ ମନୁ ମନୁ ମରିଗଲା ବି ସବୁ। ଗୋଟେ ମମିକି ନେଇକି ଦବା, ବବ୍ଲି ଲଗେଇବ। ଏଇ ଯୋଉ ମାଆଙ୍କ ଘରେ ଅଛି, କୋଉ ମାଆ କହିଲୁ? କୁମା ସେ ଯୋଉ ଗାଁରେ ଯୋଉ ହନୁମାନ ପୂଜା କରନ୍ତି ମୁଁ ମଞ୍ଜୁମା। ମଞ୍ଜୁମା? ଆରେ ଆମର ଏଠି ବି ତ ମିଳୁଥିବ ନର୍ସରୀ ଫର୍ସରୀରେ, ନା ନା ସେଟା ସବୁ ଗାଁ ମାନଙ୍କରେ ମିଳେ, ଦେଖିଦେବା ତଥାପି। ଆଉ ଦିଦି ଆଜି ଆମେ କେତେବେଳେ ଉଠୁଛି? 4ଟା ରାତିରେ ନା? ଆଜି ମୁଁ ମୋର ଗୋଟେ ସିକ୍ରେଟ ଭଜାଟେ ମାନେ ଶାଗ ଭଜା ସେୟାର କରିବି। ବୋଧେ ବହୁତ ଲୋକଙ୍କର ହଉଥିବ, ମୁଁ ଜାଣିନି, ବାକି ଏଇ ଭଜାଟା ଆମ ଘରେ କେବେ ହଉନଥିଲା। ମୁଁ ଗୋଟେ ମନ୍ଦିର ଯାଇଥିଲି ଜାଇଫୁଲର ସୁଟିଂ ଟାଇମରେ, ସେ ମନ୍ଦିରରେ ସେ ଶାଗ ଭଜା ଖାଇକି ମୁଁ ପଚାରିଲି କି ଏଇଟା କେମିତି ହେଇଛି, ତାପରେ ସିଏ ହିଁ ମୋତେ ବତେଇଥିଲେ କି ଏମିତି ହିଁ ଆମେ କରିଥିଲୁ ଶାଗ ଭଜା। ତ ସେଇ ପ୍ରୋସେସରେ ମୁଁ ଶାଗ ଭଜା କରିବି। ହଁ, କଢ଼େଇ କେତେ ଜୋରେ ତାତି ଗଲାଣି ଦିଦି, ଏଇ ଯୋଉ ଇଚ୍ ବବଲ ବାହାରେ ନା ମୋତେ ବହୁତ ପସନ୍ଦ। ଭିକିର ଲଙ୍କା ଫୁଟିବ, ଠିକ ଅଛି। କେମିତି ସାଉଣ୍ଡ ହବା, ବଢ଼ିଆ ଲାଗେ ମୋତେ। ଏଇଟା ହେଲେ ହିଁ ଜଣାପଡ଼େ କି ତାଙ୍କ ଘରେ ରୋଷେଇ ହେଉଛି, ଏ ସି ସାଉଣ୍ଡରେ। କିନ୍ତୁ ଆମ ବୈଷ୍ଣବ ସେପଟ ଘରେ ମାନେ ବିଲ୍ଡିଂ ସେପଟେ ଜଣଙ୍କ ଘର ରୁହନ୍ତି, ତମେ ସକାଳେ ଉଠିଯିବ ତମେ ବୁଝିଯିବ ଯେ ତାଙ୍କ ଘରେ ରୋଷେଇ ହେଉଛି। ମାନେ ଯେତିକି ଜୋର ଏମିତି ମାନେ ବଜଉନି, ଯେତିକି ଜୋର କଢ଼େଇ ପିଠା କରିକାର ସାଉଣ୍ଡ ହଉଥିବ ସେତିକି ତାଙ୍କ ଘରେ ଚିଲଉଥିବେ। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ତାଙ୍କ ଘରେ ଗୋଟେ ଛୁଆଟେ ଜନ୍ମ ହେଲା, ସେ କୁନି ବେବିଟା ଥିଲା। ଲିଟରାଲି ଧୀରେ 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 ଧୀରେ
ସିଏ ବି ତାଙ୍କ ଭଳିଆ ସକାଳୁ ଉଠି ସିଏ ବି ଚିଲେଇବା ଷ୍ଟାର୍ଟ କଲେ। ମାନେ ମୁଁ କହିବାର କାରଣ ହଉଛି ଯୋଉ ଜିନିଷ ଗୁଡାକ ମାନେ ଘରେ ଭଲ ଲାଗେନି, ମାନେ ରୋଷେଇ କଲାବେଳେ ଢକ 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 ଘରେ ସବୁବେଳେ ଚିଲେଇବା, ତମ ଚିଲ ଦେଖି ଛୁଆ ଚିଲେଇବା, ସବୁଯାକ ସେଇପଟ ଘରୁ ଆସେ। ସିକ୍ରେଟଟା କହ। ସିକ୍ରେଟଟା ହଉଛି ଟିକେ ସିକ୍ରେଟଟା ହଉଛି ଲୁଣ ପଡିବ ସାଗରେ। ସିକ୍ରେଟଟା ହଉଛି କି ଏଥିରେ ତମେ ଘରେ କରିଥିବା ଡାଲମାରୁ ଟିକେ ପକେଇବା। ଆଚ୍ଛା ଆଚ୍ଛା ବୁଝିଲ। ଆଉ ଏଇଟା ମୁଁ ସେ ମନ୍ଦିରରୁ ହିଁ ଶିଖିଥିଲି, ଆର ଟେଷ୍ଟ ବହୁତ ବଢିଆ। ହଁ କି ତାପରେ ତାକୁ ଘୋରା ହୁଏ ସାଗନା ଘୋରା ହବ। ହଁ ଘୋରା ହବନି, କେମିତି ସିଝିବ ସେତେବେଳେ ଏଇଟା ହେଇଯିବ ନା। ଆଧିରେ ଯୋଉ ଭାଜିକି ରଖିଛି ମୁଁ ବଡି ପକେଇଦେବି। ଏବେ ମୁଁ ତାକୁ ଗୁଣ୍ଡ କରିବୁ ନା ଗୋଟା ଗୋଟା ପକେଇବୁ? ଗୁଣ୍ଡ କରିବି ନା ଗୋଟା ଗୋଟା କଣ ପଡିବ। ଠିକ ଅଛି। ତ ମାଆଙ୍କର ଏବେ ମୁଁ ଭୋଗ ଲଗେଇଦେଲି, ତ ମୁଁ କବାଟ ବନ୍ଦ କରିକି ଯିବି ଭାରି। ମାଆଙ୍କ ପାଇଁ ଖାଇବା ଏଠି ରହିଲା, ଆଉ ଆଜି ମୋ ବ୍ଲଗ୍ଟିକୁ ବି ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଜୟଲକ୍ଷ୍ମୀ ମା ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।